ପ୍ରଭାତି ବାହାରି ଗଲେଣି ତାଙ୍କ ଘରକୁ। ଆମେ ପ୍ରଭାତି ଘରକୁ ଏବେ ଯାଉଛେ। ଦେଖନ୍ତୁ ଭାରି ଖୁସି ଦେଇ ଯାଉଛନ୍ତି। ଏବେ ଚିଙ୍ଗୁଡ଼ି ଛଣା ଆରମ୍ଭ ହୋଇଗଲାଣି। ଏଠି କଙ୍କଡ଼ା ଧୁଆଇଛି, ପ୍ରଭାତି ନିଜେ ତିଆରି କରୁଛନ୍ତି। ଦେଖନ୍ତୁ କଙ୍କଡ଼ା ଭଜା ସରିଗଲା, ଏବେ ତରକାରୀ ଆରମ୍ଭ ହେବ। କଙ୍କଡ଼ା ଗୋଟି ଗୋଟି କରିକି କାଢ଼ୁଛନ୍ତି ପ୍ରଭାତି। ମଝି ଦେବ
କଙ୍କଡ଼ା ସବୁ ଗୋଟେ ଗୋଟେ ତରକାରୀକୁ ପଡ଼ିଛି, କଙ୍କଡ଼ା କଷା ହବ ଏବେ। कड़ाई में गोटे कड़ाई रखुना कि देखी कौन कर ପୁରୁଣା ପୁରୁଣା ଘରେ ଦେଇଦେବୁ ଆଉ କେଉଁଠି କ'ଣ ଅଛି କଡ଼ା ଫଡ଼ା ଘରେ କେଉଁଠି ରଖୁଛୁ ଖାଇବୁ ପିଛା ଯା ଚାଲ ଭାତ ଖାଇବାକୁ ସୁବିଧା ହବ ହେଲା ଏବେ ତୋ ବାତ ଆଇଛି।